ମନେ ପଡ଼େ ସେ ଛୋଟବେଳର କଥା। ରଜ ଆସିଲେ ଜେଜେମା ହାତର ସେଇ ଖାସି ମାଂସର ଝୋଳ। ଯେତେ ଆଇଟମ୍ ହେଇଥାଉ ନା କାହିଁକି, ମଟନ ଝୋଳ ଟିକେ ନହେଲେ ରଜଟା ଜମା ବି ଭଲ ଲାଗେନି। ଚାଲନ୍ତୁ ସେଇ ଷ୍ଟାଇଲରେ ମଟନ ଝୋଳଟି କରିବା, ଘରୋଇ ମସଲା ଦେଇ। ଚୁଲି ଜାଗାରେ ଗ୍ୟାସ୍ ଆଉ ଶିଳ ଜାଗାରେ ଗ୍ରାଇଣ୍ଡର, କିନ୍ତୁ ରେସିପିଟି ସେମ୍। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଜୁଲି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ମଟନ ଝୋଳ କରିବା ପାଇଁ ମୁଁ ଏଠି 750 ଗ୍ରାମ ମଟନକୁ ଭଲ ଭାବରେ ଧୋଇ ଦେଇଛି। ଚାଲନ୍ତୁ ତାକୁ ମ୍ୟାରିନେଟ୍ କରିଦେବା। ମୁଁ ଏଠି 1 ଚାମଚ ହଳଦୀ ପାଉଡ଼ର ଆଉ ଅଧା ଚାମଚ ଲୁଣ, 1 ଚାମଚ ସୋରିଷ ତେଲ ଦେଇକି ମଟନଟାକୁ ଭଲ ଭାବରେ ମ୍ୟାରିନେଟ୍ କରିକି ତାକୁ 30 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଅଲଗା ପ୍ରିପାରେସନ୍ କରିବା। ଚାଲନ୍ତୁ, ମୁଁ ଏଠି 200 ଗ୍ରାମ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି। 100 ଗ୍ରାମ ରସୁଣ ଆଉ 50 ଗ୍ରାମ ଅଦାକୁ ଭଲ ଭାବରେ ବାଟିକି ରଖିଦେଇଛି। ଚାଲନ୍ତୁ ଜିରା ଆଉ ଲଙ୍କାକୁ ବାଟିଦେବା। ଜିରା 1 ଚାମଚ ଆଉ ଲଙ୍କା 4-5ଟା ନେଇକି ମୁଁ ଭଲ ଭାବରେ ପେଷ୍ଟ ବନେଇକି ରଖିଦେଇଛି। ଚାଲନ୍ତୁ ମାଟି ହାଣ୍ଡି ବସେଇଦେବା। ମାଟି ହାଣ୍ଡି ଗରମ ହୋଇଗଲା ପରେ ମୁଁ ଏଠି 25 ଗ୍ରାମ ସୋରିଷ ତେଲ ଦେଉଛି। 250 ଗ୍ରାମ ଆଳୁକୁ 2 ଫାଳ କାଟିକି ତାକୁ ଭଲ ଭାବରେ ଆଗ ଛାଣିଦେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ସଂଘମିତ୍ରା ନାୟକକୁ ଫଲୋ କରିବେ। ଦେଖନ୍ତୁ ଆଳୁଟା ଭାଜି ହେଇଗଲାଣି। ରେଡ୍ ଯେତେବେଳେ ଆଳୁ ହେଇଯିବ ସେଇ ସମୟରେ ଆଳୁକୁ ଆମେ କାଢ଼ିଦେବା। ସେଇ ତେଲରେ ମୁଁ ପୁଣି 25 ଗ୍ରାମ ତେଲ ପକାଇ ଦେଉଛି। ତେଲ ଟିକେ ଗରମ ହେଇଗଲା ପରେ ଆମେ ଚିନି ପକାଇବା, ନହେଲେ ସୋରିଷ ତେଲର ବାସ୍ନା ଆସିବ। ସୋରିଷ ତେଲରୁ ଟିକେ ପୁରା ଯେତେବେଳେ ତାର ବାସ୍ନା ପଳେଇବ ଆମେ ଚିନି ପକାଇବା। ଆଉ ଦେଖନ୍ତୁ ଚିନି ହେଇକି ଉପରକୁ ଉଠି ଆସିଲାଣି। ତେଜପତ୍ର ଆଉ ଖଡ଼ା ମସଲା ପକାଇଦେବା। ଖଡ଼ା ମସଲା ଯେତେବେଳେ ତାର ବାସ୍ନା ଟିକେ ବାହାରି ଆସିବ ସେଇ ସମୟରେ ଆମେ କାଟିକି ରଖିଥିବା ପିଆଜକୁ ପକାଇବା। ପିଆଜ ଅଧାରୁ ଅଧିକା ପକାଇଦେବେ, ଆଉ ଅଳ୍ପ ପିଆଜ ରଖିବେ, ପଛରେ ଆମେ ପକାଇବା। ପିଆଜକୁ ଟିକେ ଭଲ ଭାବରେ ଭାଜିଦେବା। ପିଆଜ ଭଲ ଭାବରେ ଭାଜି ହେବା ପାଇଁ ମୁଁ ଏଠି 1 ଚାମଚ ଲୁଣକୁ ପକାଇ ଦେଉଛି। ଲୁଣ ପକାଇଦେଲେ ପିଆଜ ଶୀଘ୍ର ନାଲି ହେଇଯିବ ଆଉ ଭଲ ଭାବରେ ଭାଜି ବି ହେଇଯିବ, ତାର ବାସ୍ନା ବି ଭଲ ଆସିବ। ଦେଖନ୍ତୁ ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏହି ସମୟରେ ଆମେ ବାଟିକି ରଖିଥିବା ରସୁଣକୁ ଦେଇଦେବା। ରସୁଣକୁ ଦେଇକି 1 ମିନିଟ୍ ଭାଜିବା। ଏବେ ଅଦା ରସୁଣ ସାଙ୍ଗ ହେଇକି ପକାଇବେନି, ଯେମିତି ଗାଁରେ ପ୍ରସ୍ତୁତ ହୁଏ, ଆଗ ରସୁଣ ବଟା ଦିଆହୁଏ ତାପରେ ଅଦା ବଟା ଦିଆହୁଏ, ସେଇ ଟାଇପ୍ର ମୁଁ କରୁଛି। ରସୁଣର କଞ୍ଚା ବାସ୍ନା ଯିବା ପରେ ଆମେ ଏହି ସମୟରେ ଅଦାଟାକୁ ପକାଇଦେବା। ଅଦାକୁ ପକାଇ ଦେଇକି ଭଲ ଭାବରେ 3-4 ମିନିଟ୍ ପର୍ଯ୍ୟନ୍ତ ଆମେ ମସଲାଟାକୁ ଭଲ ଭାବରେ କଷିବା। ଏଠି ଆଉ ଅଲଗା ମସଲା କିଛି ଦବାନି। ଦେଖିବେ ମସଲାର ବାସ୍ନା, ବଢ଼ିଆ ବାସ୍ନାଟେ ବାହାରି ଆସିବ। ସେହି ସମୟରେ ଟିକେ ନାଲି ହେବା ପାଇଁ ତରକାରୀଟା ମୁଁ କାଶ୍ମୀରୀ ମିର୍ଚି 1 ଚାମଚ ପକାଉଛି, ଆଉ ବାଟିକି ରଖିଥିବା ଜିରା ଲଙ୍କାର ପେଷ୍ଟକୁ ପକାଇକି ଭଲ ଭାବରେ ତାକୁ, ଆଉ ଟିକେ ହଳଦୀ ପାଉଡ଼ର ପକାଇକି ଭଲ ଭାବରେ ମସଲାଟାକୁ କଷିବା। ମସଲାର ତେଲ ଯେପର୍ଯ୍ୟନ୍ତ ଉପରକୁ ନ ଉଠି ଆସିଛି ଟିକେ ପାଣି ଦେଇକି ମସଲାକୁ ଭଲ ଭାବରେ କଷିବା। ଦେଖନ୍ତୁ 5 ମିନିଟ୍ ପରେ ମସଲା ଧୀରେ ଧୀରେ ହେଇ ଆସିଲାଣି, ତାର ଉପରକୁ ତେଲ ଗୁଡ଼ାକ ଉଠି ଆସିଲାଣି। ଏହି ସମୟରେ ଆମେ 1 ଚାମଚ ମିଟ୍ ମସଲା ପକାଇଦେବା। ମିଟ୍ ମସଲା ପଛରେ ପକାଇଲେ ବାସ୍ନାଟା ରୁହେ ତାର, ସେଥିପାଇଁ ଆଗ ନ ପକାଇ ପଛରେ ହିଁ ପକାଇବା। ପକାଇକି ମସଲାଟାକୁ ଭଲ ଭାବରେ କଷିବା। ମସଲା ଧୀରେ ଧୀରେ ହେଇ ଆସିଲାଣି। ଏହି ସମୟରେ ଆମେ ମଟନ ଗୁଡ଼ାକ ପକାଇଦେବା। ପକାଇ ଦେଇକି ତାକୁ କଷିବାକୁ ଛାଡ଼ିଦେବା। ଗୋଟେ ଘୋଡ଼େଇ ଦେବା, ଯେକୌଣସି ଘୋଡ଼ଣୀ ଘୋଡ଼େଇକି ତାକୁ କଷିବାକୁ ଛାଡ଼ିବା। ମଝିରେ ମଝିରେ ଯାଇକି ଗୋଳଉଥିବା, ଦେଖୁଥିବା ମଟନ ହେଲାଣି କି ନାହିଁ। ମଟନ ତ ହେବା ପାଇଁ ବହୁତ ସମୟ ଲାଗିବ, ନ ସିଝିବା ପର୍ଯ୍ୟନ୍ତ। 5 ମିନିଟ୍ ପରେ, ଯେତେବେଳେ ମଟନ ପକାଇବାର 5 ମିନିଟ୍ ପରେ ଆମେ କାଟିକି ରଖିଥିବା ପିଆଜକୁ ପକାଇଦେବା। ପକାଇ ଦେଇକି ମାଂସଟାକୁ ଭଲ ଭାବରେ କଷିବା। ଦେଖନ୍ତୁ ପିଆଜ କୁଆଡ଼େ ବି ପଳେଇଲା, ତାର କଲର୍ କେତେ ସୁନ୍ଦର ଆସିଗଲା, ଟେକ୍ସଚର। ମାଂସ ହେଇ ଆସିଲାଣି। ଏହି ସମୟରେ ମୁଁ 2ଟା ଟମାଟୋକୁ କାଟିକି ପକାଇ ଦେଉଛି। ଟମାଟୋ ପଛରେ ପକାଇବେ, ନହେଲେ ଗୋଟେ ଟମାଟୋ ଖଟା ଥାଏ, ମାଂସ ସିଝିବନି। ସେଥିପାଇଁ ପଛରେ ଟମାଟୋକୁ ପକାଇବା। ଆଉ ଭାଜିକି ରଖିଥିବା ଆଳୁକୁ ପକାଇଦେବା। ଆଳୁ ମଟନ ସାଙ୍ଗରେ ପକାଇବେନି, ପୁରା ଶେଷରେ ପକାଇବେ, ନହେଲେ ଆଳୁ ପୁରା ସିଝିଯିବ, ମଟନ ସିଝି ନଥିବ। ମସଲା ଆଉ ମଟନ, ଆଳୁ, ଟମାଟୋ ସବୁକୁ କଷିବାକୁ ଛାଡ଼ିଦେବା। 1 ମିନିଟ୍ ପରେ, 1 ମିନିଟ୍ ପରେ ଆମେ 2ଟା ଟମାଟୋକୁ କାଟିକି ପକାଇ ଦେଉଛି। ଟମାଟୋ ପଛରେ ପକାଇବେ, ନହେଲେ ପୁରା ଶେଷରେ ପକାଇବେ, ନହେଲେ ଆଳୁ ପୁରା ସିଝିଯିବ, ମଟନ ସିଝି ନଥିବ। ମସଲାଟାକୁ, ମଟନ, ଆଳୁ, ଟମାଟୋ ସବୁକୁ କଷିବାକୁ ଛାଡ଼ିଦେବା।
पानी की गरम करके आगुरी रखिथे, जमा भी ठंडा पानी देवेनी, आगुरी पानी गरम कर रखिथे। पानी की दे देकी आगुरी तो कषारे सब सीझी जाइथिबो, खाली पानी दे 10-15 मिनिट फुटै देले मटन तरकारीटा हो जाए। देखंतु तरकारीटा धीरे धीरे हो आसलानी, आलू मटन पूरा सीझी गलानी। एई समय आमे धनिया पत्र किछिटा पकै दबा। आउ टिके गरम मसला पकै देकी गरम गरम सर्व करिया। भात, रुटी, नान, परोटा जोथिरे खाइले भी बहुत बढ़िया लागिବ। आजि पई रहुची सांगमाने, पुणी देखा हबो नुआ एक वीडियो सांगरे। जय जगन्नाथ, नमस्कार सांगमाने।